ମୁଁ କହିପାରିବିନି। କଂଗ୍ରେସକୁ ଯିବେ ନ ଯିବେ, ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ, ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଆଇରନ୍ ମ୍ୟାନ୍, ହିମାଳୟ, ତମ ମିଡ଼ିଆ ସମାଜର ଜଣେ ଦୁର୍ଗ, ତମ ମିଡ଼ିଆକୁ ଯେଉଁ କଣ୍ଠରୋଧ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି, ଆମେ ଘୋର ନିନ୍ଦା କରୁଛୁ। ସେ ଗୋଟେ ଏଡ଼ ବଡ଼ ସମ୍ବାଦର ଏଡିଟର, କର୍ଣ୍ଣକ ଟିଭିର ମାଲିକ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମାଲିକ, ସ୍ୱାଭିମାନ ଓଡ଼ିଶା ମାଲିକ, ତାକୁ ଗୋଟେ ଏଭଳିଆ ଗୋଟେ ଖାଲି ମୋ ଘର ଇତିହାସ ଲେଖିଦେଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ବିରାଟ ମୁଭି ହେଇଗଲା। ଆକ୍ରୋଶରେ ତାଙ୍କୁ ନାନାଦି ପ୍ରକାର ରିଭେଞ୍ଜ ମାଇଣ୍ଡରେ କ୍ରିମିନାଲ କେସ୍ କରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି। ଆଦାନୀ କରିନି, ଅମ୍ବାନୀ କରିନି, ଟାଟା କରୁନି, ଯେ ବିଜନେସ୍ କରୁଛନ୍ତି କରୁନାହାନ୍ତି, ଖାଲି ଏଇ ଦୋଷ କରି ପକାଇଛନ୍ତି, ତାକୁ ଗୋଟେ ଜାଣିଶୁଣିକି ଅପଦସ୍ତ କରାହେଉଛି। ମୁଁ କହିପାରିବିନି, କଂଗ୍ରେସକୁ ଯିବେ ନ ଯିବେ, ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ, ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି। ସିଓର ଗୋଟେ ଅନ୍ୟାୟ କରାହେଉଛି, ଗଣତନ୍ତ୍ର ତମ ମିଡ଼ିଆ ଭାଇମାନଙ୍କୁ କଠୋରତ କରିଦିଆହେଉଛି, ତାକୁ ଏମିତି ଆଟାକ୍ କରିଦେଲେ ଆଉ କେହି ବାହାରିବେନି, କେଉଁ ନେତା ବାହାରିବେନି, କେଉଁ ଅଫିସର ବାହାରିବେନି, କେଉଁ ସାମ୍ବାଦିକ ବାହାରିବେନି, ସୌମ୍ୟରଞ୍ଜନ ପଟ୍ଟନାୟକ ଡାଉନ୍ କରିଦେଲେ। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ପଛପଟେ ସମସ୍ତେ ଅଛନ୍ତି, ସେ ଡାଉନ୍ ହେବାର ନାହିଁ। ତାଙ୍କ ଗତି ମୁଁ କହିପାରିବିନି, ଭଗବାନ ବି କହିପାରିବିନି ତାଙ୍କ ଗତି, ସେ ହେଉଛନ୍ତି ନିଜା ଆଇ। ସେ ଯଦି ଉଇ ହନ୍ତେ, ଉଇ ଆର୍, ତାହେଲେ ବିରାଟ ନେତା ସେ ହନ୍ତେ। ସେ ଯେଉଁ ଆଇ ହେଇଯାଉଛନ୍ତି ବେଳେବେଳେ ଟିକେ ଅଭାଗ୍ୟା ଧରି ପକାଉଛି, କିନ୍ତୁ ବିରାଟ ହିମାଳୟ, ସେ କିଛି ଅସୁବିଧା ନାହିଁ।